ସହିପାରୁନି ମହାପ୍ରଭୁ। ହେ କାଳିଆ ସାଆନ୍ତ, କୋଟି ଓଡ଼ିଆର କୈବଲ୍ୟ ନାଥ, ସେ ଭାବକୁ ନିକଟ, ଅଭାବକୁ ଦୂର, ସେ ପରା ମୋର କାଳିଆ ସାଆନ୍ତ। ଆଜି ସେଇ ରଥାରୂଢ଼ରେ ମୋ ମହାବାହୁ କାଳିଆ ସାଆନ୍ତ ଯୋଉ ହସୁଛି ନା, ଏ ଭକ୍ତମାନଙ୍କୁ ଯୋଉ ଅସୀମ କରୁଣା ଦଉଛି, କି ସୁନ୍ଦରମୟ, କି ସୁନ୍ଦରମୟ, କି ସୁନ୍ଦରମୟ। କାହୁଁ ଦୂରରୁ ମୁଁ ଦେଖୁଛି, ପାଖାପାଖି 50-40 କିଲୋମିଟର ମାଇଲ ଦୂରରୁ ଭକ୍ତମାନେ ଆଜି ଏକାଠି ହୋଇଛନ୍ତି। ମୁଁ ପଚାରୁଥିଲି ଆସିଲା ବେଳେ ବାଟରେ, ସମସ୍ତେ ଚାଲି, କିଏ ବିଲ ବାଟରେ ଆସୁଛି ତ କିଏ ନଈ ପାରି ହେଇ ଆସୁଛି। ଆହା, କି ସୁନ୍ଦରମୟ ଏ ଭକ୍ତ ଭକ୍ତମାନଙ୍କୁ ଦେଖୁଛି ଆଜି ମୋ କାଳିଆ ସାଆନ୍ତ କି ହସୁଛି। ସେ ଅବଲୋକ ନୟନରେ ଅନେଇଛି ମୋ କାଳା ବଦନକୁ ଟିକେ ଦେଖ। ଆଗରେ ଯାଇଛନ୍ତି ବଡ଼ ଭାଇ, ପାଖାପାଖି ମା ବି ଯାଇଛନ୍ତି, ପଛରେ ମା ସୁଭଦ୍ରା ରହି ଯାଇଛନ୍ତି। ମୋର କାଳିଆ ସାଆନ୍ତ ବଡ଼ ଭାଇକୁ ସମ୍ମାନ ଦେଇଛନ୍ତି ମୋ ଭ୍ରାତା, କାହିଁକି ନା ଯେହେତୁ ବଡ଼ ଭାଇ ଜ୍ୟେଷ୍ଠ। ହରିହର କ୍ଷେତ୍ର ମାହାଳ ପ୍ରକମ୍ପିତ ହେଉଛି ଆଜି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ବଳଦେବ ଜୀଉ ମନ୍ଦିର ଯେମିତି ଭକ୍ତମାନଙ୍କ ଅବଲୋକ ନୟନରେ ଆଜି ସେ ଦାଣ୍ଡ ପରିପୂର୍ଣ୍ଣ। ମୁଁ ଦେଖୁଥିଲି ଟିଭିରେ ଆଜି ମୋର, ଆହା କି ସୁନ୍ଦର ଭାଗ୍ୟ, ମୁଁ ଦେଖୁଛି ହରିହର କ୍ଷେତ୍ର। ଆହା, ସେ ଅପୂର୍ବମୟ ପରିବେଶ। ହେ ମୋ କଳା ସାଆନ୍ତ, କୋଟି ଓଡ଼ିଆର କୈବଲ୍ୟ ନାଥ, ଭାବକୁ ନିକଟ, ଅଭାବକୁ ଦୂର। ବର୍ଷା ଛାଡ଼ିଗଲାଣି, ଭକ୍ତମାନେ ସମସ୍ତେ ପୁଣି ସେଇ କଳା ବଦନ, କଳାଶ୍ରୀ ମୁଖକୁ ଦେଖିବା ପାଇଁ ସେଇ ରଥ ଉପରକୁ ଚାଲି ଯାଇଛନ୍ତି। ରଥ ପାଖରେ ସମସ୍ତେ ଆଜି ଲାଗି ଯାଇଛନ୍ତି। ଆହା କି ସୁନ୍ଦର, ଆହା କି ସୁନ୍ଦର, ଆହା କି ସୁନ୍ଦର। ହେ କଳା ବଦନକୁ ଟିକେ ଦେଖ, ତମର ସବୁ ଦୂର ହୋଇଯିବ ଦୁଃଖ। କାହିଁକି ନା କାହୁଁ ଦୂରରୁ ତୁମେ ଆସିଛ ସେଇ କଳା ସାଆନ୍ତକୁ ଦେଖିବା ପାଇଁ, ରଥ ଛୁଇଁବା ପାଇଁ। ଏ ପବିତ୍ର ଦିନ, ବାହୁଡ଼ାର ଦିନ, ଆହା କି ପବିତ୍ରମୟ ଦଶମୀ ଏକାଦଶୀ ଦିନ। ଆହା, ମୋ କାଳିଆ ସାଆନ୍ତର ଯୋଉ ବାହୁଡ଼ା ଯାତ୍ରା, ଆଜି ମା ଲକ୍ଷ୍ମୀ କେବେ ରାଗି ନଥିବେ, କାହିଁକି ନା ସେଇ ମହାପ୍ରଭୁ ଯାଉଛନ୍ତି ସେଇ ମା ଲକ୍ଷ୍ମୀଙ୍କ ପାଖକୁ। ରତ୍ନ ସିଂହାସନ ଖାଲି ଥିଲା ମହାପ୍ରଭୁ। ଆହା, ହରିହର କ୍ଷେତ୍ର ସେଇ ରତ୍ନ ସିଂହାସନ ଆଜି ପରିପୂର୍ଣ୍ଣ ହୋଇଯିବ। ପତିତ ପାବନ ଉଡୁଥିଲା ଫର ଫର ହୋଇ ସିନା, କିନ୍ତୁ ମନ୍ଦିରର ସମସ୍ତ ସେବକ ଲାଗିଥିଲେ ତୁମ କର୍ମରେ। ଆହା କି ସୁନ୍ଦରମୟ। ସେଦିନ ତ ଯୋଉ ଘୋଷଯାତ୍ରା ହେଇଥିଲା, ଯୋଉ ମହାପ୍ରଭୁଙ୍କର ଯୋଉ ପବିତ୍ର ଦିନ ଥିଲା, ମହାପ୍ରଭୁ ତ ଗୋଟେ ଦିନ ପହଞ୍ଚି ପାରିନଥିଲେ। କାହିଁକିନା କିମ୍ବଦନ୍ତୀ କହେ, ଏଇ ହରିହର କ୍ଷେତ୍ର ମାହାଳରେ ଯୋଉ ଦିନ ଘୋଷଯାତ୍ରା ହୁଏ, ସେଇଦିନ ମହାପ୍ରଭୁ ଆସି ମାଉସୀ ମା ଘରେ ପହଞ୍ଚି ଯାଆନ୍ତି। ଯାହା ହଉ, ମାଉସୀ ମା ଘରେ ଆଜି ତାଙ୍କର ଶେଷ ଦିନ ଥିଲା। ଆଜି ବାହୁଡ଼ି ଯାଉଛନ୍ତି ମୋ କାଳିଆ ସାଆନ୍ତ ସେଇ ରତ୍ନ ସିଂହାସନକୁ। ସମସ୍ତ ଭକ୍ତ ପ୍ରେମୀ ସମସ୍ତେ ଲାଗିଛନ୍ତି ଆଜି ସେଇ କାଳିଆ ସାଆନ୍ତକୁ ଟିକେ ତାଙ୍କ ଅବଲୋକ ନୟନକୁ ଦେଖିବେ, ତାଙ୍କ ଶ୍ରୀମୁଖକୁ ଟିକେ ଦେଖିବେ। ହେ ସୁନ୍ଦରମୟ ପରିବେଶ, ଏ ସୁନ୍ଦରମୟ ପରିବେଶରେ ଏ ଯୋଉ ଭକ୍ତ ମାନେ ଲାଗିଛନ୍ତି, ଯେମିତିକି ଭଗବାନ ଯେମିତି ନିଜ ରଥକୁ ଅଟକେଇ ଦେଇଥିଲେ ନିଜ ଭକ୍ତ ବିଛୁଳା, କାହିଁକି ନା ସେ ପରା କାଳିଆ ସାଆନ୍ତ, ସମସ୍ତଙ୍କ ମନ, ସମସ୍ତଙ୍କ ଦୁଃଖ ଦୂର କରିଦେବ। ହେ ଭକ୍ତ ଶ୍ରୋତା ସମସ୍ତେ ଆଜି ଏଇ ଜାଗାରେ ଯୋଉ ପରିପୂର୍ଣ୍ଣ, ଯଦି ଆମେ ଉପରୁ ଦେଖିବା, ଯଦି ଆମେ କୌଣସି ଯାନରେ ଉପରେ